ମୋ ନାଁ ହେଉଛି ସମ୍ୟକ ମହାନ୍ତି। ମୁଁ actually director, St. Xavier's Group of Schools, one of the directors, management member of St. Xavier's Group of Schools, and at the same time one of the promoter of Panda Cups, ଯୋଉ ପ୍ରି ସ୍କୁଲଟା ଆପଣ ଦେଖୁଛନ୍ତି, ପ୍ଲସ୍ ଫାଉଣ୍ଡର ଅଫ୍ ଡମ୍ରୁ, ଯୋଉଟା କି ଗୋଟେ ଏଜୁକେସନାଲ ପ୍ଲାଟଫର୍ମ ଯୋଉଟା କୋଲାବରେଟ୍ କରିଛି ପାଣ୍ଡା କପ୍ ସହିତ। ପାଣ୍ଡା କପ୍ କ'ଣ କ'ଣ? ପାଣ୍ଡା କପ୍ସ ବେସିକାଲି ହେଉଛି ଗୋଟେ ପ୍ରି ସ୍କୁଲ ଚେନ୍। ଆପଣ ଜାଣିଥିବେ, ଏବେ ସିବିଏସ୍ଇରେ ଯୋଉ ନୂଆ ଏଜୁକେସନ ପଲିସି ହେଲା, ନ୍ୟାସନାଲ ଏଜୁକେସନ ପଲିସି, ସେମାନେ ପ୍ରଥମ 5 ବର୍ଷ, ଯୋଉ 3 ବର୍ଷରୁ 8 ବର୍ଷ ଯୋଉ ପିଲାମାନେ, ଫାଉଣ୍ଡେସନାଲ ଏଜ୍ ଗ୍ରୁପ କୁହାଯାଏ, ତାଙ୍କୁ ବହୁତ ଅଧିକା ପ୍ରାୟୋରିଟି ଦେବା ପାଇଁ କୁହାହେଇଥିଲା, ଯୋଉଥିରେ ସ୍କିଲ୍ ବେସ୍ଡ ଏଜୁକେସନ ଯେମିତି ପ୍ରାୟୋରିଟି ଦିଆହବ। ପିଲାଙ୍କୁ ପଢା ସହିତ ଅଧିକା ଖେଳା କୁଦ ଆଉ ତାଙ୍କର ଯୋଉ ସ୍କିଲ୍ସ ଅଛି, ଲିଟରେସି ସ୍କିଲ୍ସ ହେଲା, ନ୍ୟୁମେରେସି ସ୍କିଲ୍ସ ହେଲା, ତାଙ୍କର ରନିଂ, ଜମ୍ପିଂ, ଯୋଉ ମୋଟର ସ୍କିଲ୍ସ ତାକୁ ଆମେ କହୁ, ତାଙ୍କର କଗ୍ନିଟିଭ ଡେଭଲପମେଣ୍ଟ କେମିତି ହବ ବୋଲି ତାକୁ ପ୍ରାଧାନ୍ୟ ଦିଆଯାଇଛି। ତ ଏଇ ଯୋଉ ପାଣ୍ଡା କପ୍ସ ଆପଣ ଦେଖୁଛନ୍ତି, ଏଇଟା ସେଇ ନ୍ୟୁ ଏଜ୍ କରିକୁଲମ, ଯୋଉଟା କି ପିଲାଙ୍କୁ ଖାଲି ପାଠ ନୁହଁ, ତାଙ୍କୁ ସ୍କିଲ୍ ବେସ୍ଡ ଏଜୁକେସନରେ ଯେମିତି ଆମେ ଫୋକସ୍ କରିପାରିବୁ। କେତେ ପିଲାଙ୍କର ତାଙ୍କ ମାନ ଧରଣରେ କେତେ ଉନ୍ନତି ଆସିପାରିବ ବୋଲି ଲାଗୁଛି ଏସବୁ? ଡେଫିନେଟଲି, ଆମେ ଗୋଟେ ପରଫର୍ମାନ୍ସ ମେଟ୍ରିକ୍ସ ରଖିଛୁ। ଯେମିତି ଆପଣ ସବୁ ସ୍କୁଲରେ ଆଗରୁ ଆପଣ ଦେଖୁଥିବେ, ପିଲାଙ୍କୁ ୟୁଜୁଆଲି ମାର୍କସ ଆଉ ଗ୍ରେଡ୍ସରେ ଆମେ ଓରିଏଣ୍ଟ କରୁଥିଲୁ, ଆମେ ଚେକ୍ କରୁଥିଲୁ। କିନ୍ତୁ ଆମେ ଏଠି ଗ୍ରେଡ୍ସ କି ମାର୍କସ ରଖିନୁ। ରାଦର ପିଲାଙ୍କର ସ୍କିଲ୍ସ, ତାଙ୍କ ଆସେସମେଣ୍ଟ, ତାଙ୍କର ରିପୋର୍ଟ କାର୍ଡ ସେମିତି ଭାବରେ ଡିଜାଇନ ହବ ଯେମିତି ତାଙ୍କ ଲର୍ଣ୍ଣିଂ ଆଉଟକମ୍ସ କେତେ ଡେଭଲପ ହଉଛି, ଗୋଟେ ପିଲାଟା କେତେ ଭଲ ଲେଖିପାରୁଛି, କେତେ ଭଲ କହିପାରୁଛି, ଓଡ଼ିଆ ହଉ କି ଇଂଲିଶରେ ହଉ, ସେ କେତେ ଭଲ ଗୋଟେ ଷ୍ଟୋରିଟା ନ୍ୟାରେଟ୍ କରିପାରୁଛି କି ନିଜର ଥଟଟା ସମସ୍ତଙ୍କ ଆଗରେ ରଖିପାରୁଛି, ସେଇ ହିସାବରେ ମେଟ୍ରିକ୍ସରେ ଆମେ ମେଜର କରୁ। ଆଉ କାଫି ଉନ୍ନତି ବି ହେଇଛି ସେ ପରଫର୍ମାନ୍ସ ମେଟ୍ରିକ୍ସ ଗୁଡାରେ, ପିଲାମାନେ ପରଫର୍ମ ବି ଭଲ କରୁଛନ୍ତି। ମହାନ୍ତି, ମୁଁ ହେଉଛି ଫାଉଣ୍ଡର ସେଣ୍ଟ ଜେଭିୟର୍ସ ପାଣ୍ଡା କପ୍ସର। ପାଣ୍ଡା କପ୍ସ ଦେଖୁଛନ୍ତି ସାର୍, ଏବେ ବି ସରକାର ନୂଆ ଶିକ୍ଷାନୀତି ଅବଲମ୍ବନ କରୁଛି। ଇଏ ପିଲାଙ୍କ ଉପରେ କେତେ ଦୂର ଚ୍ୟାଲେଞ୍ଜ କରିବ ବୋଲି ଆପଣ ଏକ୍ସପେକ୍ଟ? ପାଣ୍ଡା କପ୍ସ ଆମେ ଯୋଉ ଡିଜାଇନ କରୁଥିଲୁ, ଡେଭଲପ କରୁଥିଲୁ, ତାକୁ ଏନ୍ଇପି ଆଉ ଏନସିଏଫ୍, ଯୋଉଟା ଗଭର୍ଣ୍ଣମେଣ୍ଟ ସିବିଏସ୍ଇ ଏବେ ଡେଭଲପ କରିଛି, ତାକୁ ନେଇକି ହିଁ, ତାକୁ ମନରେ ରଖିକି ହିଁ ଡିଜାଇନ କରିଛୁ। ଆଜିକାଲିର ପିଲାମାନଙ୍କ ପାଇଁ ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ ହେଲା ତାଙ୍କର ସେଲ୍ଫ ଡେଭଲପମେଣ୍ଟ କରିବା। ମାନେ କେବଳ ପାଠ ପଢ଼ାରେ ନାହିଁ, ଖେଳ ହଉ କି ତାଙ୍କର ଫିଜିକାଲ ଗ୍ରୋଥ ହଉ କି ତାଙ୍କର ମେଣ୍ଟାଲ, ଇମୋସନାଲ, ସୋସିଆଲ ଗ୍ରୋଥ ହଉ କି ସିଏ ଡିଫରେଣ୍ଟ ଲୋକଙ୍କ ସାଙ୍ଗରେ କେମିତି ଇଣ୍ଟରାକ୍ଟ କରୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍, ତାଙ୍କର ଘର ଲୋକ, ତାଙ୍କ ସାଙ୍ଗ, ଆଣ୍ଡ ସେମାନେ କେତେ ଦୂର ଯାଏଁ କନଫିଡେଣ୍ଟ ହେଉଛନ୍ତି ଫ୍ୟୁଚରରେ ନିଜକୁ ଗ୍ରୋ କରାଇବାକୁ। ସୋ ଏଇ ସବୁ ମଲ୍ଟିପଲ୍ ଆସ୍ପେକ୍ଟସକୁ ନେଇକି ଯେତେବେଳେ ଆମେ ପିଲାର ଓଭରଅଲ୍ ଡେଭଲପମେଣ୍ଟ ଆଉ ଗ୍ରୋଥ କରେଇବୁ, ସେଇଟା ହେଉଛି ଗୋଲ୍ ପାଣ୍ଡା କପ୍ସର। ଯୋଉ ଲକ୍ଷ୍ୟ କ'ଣ ରଖିଛନ୍ତି? ଆଗକୁ ପାଣ୍ଡା କପ୍ସର ଲକ୍ଷ୍ୟ ହେଲା ଯେ ଆମେ minimum in the next 5 years 50ଟା branch ଖୋଲିବୁ, ଯୋଉଠି ଇକ୍ୱିଟେବଲ୍ ଏଜୁକେସନ୍, ସମସ୍ତଙ୍କୁ ପ୍ରପର ଏଜୁକେସନ୍, ଡେଭଲପମେଣ୍ଟାଲ ଏଜୁକେସନ୍ ମିଳିପାରିବ। ଆଚ୍ଛା, ଏଇ ଆପଣଙ୍କର ଜାଭିୟର ସ୍କୁଲ ଓଡ଼ିଶାର ବିଭିନ୍ନ ଜାଗାରେ, ଇଣ୍ଡିଆରେ ବି ଅଛି। ତା ସହିତ ଯୋଉଠି ଯୋଉଠି ସେଣ୍ଟର ଥିବ ଜାଭିୟର, ସେଇଠି ପାଣ୍ଡା କପ୍ସ ଖୋଲିବେ ନା ଅଲଗା କିଛି ସେପାରେଟ୍ ଜାଗାରେ? ଜେଭିୟର୍ସ ଅଲରେଡି ଗୋଟେ ଏଷ୍ଟାବ୍ଲିଶ ବ୍ରାଣ୍ଡ, ଯୋଉଟାର ଇଣ୍ଡିଆରେ 67ରୁ ଅଧିକା ବ୍ରାଞ୍ଚେସ୍ ଅଛି। ବଟ୍ ପାଣ୍ଡା କପ୍ସଟା ବୋଥ୍ ଏକ୍ଜିଷ୍ଟିଂ ଜେଭିୟର୍ସ ବ୍ରାଞ୍ଚ ଗୁଡ଼ାରେ ଏବଂ ଇଣ୍ଡିପେଣ୍ଡେଣ୍ଟ ପାଣ୍ଡା କପ୍ସକୁ ଖୋଲିବାର ପ୍ଲାନ୍ ଅଛି। ଏଇଟା ଓଡ଼ିଶାରେ ପାଣ୍ଡା କପ୍ସ ଆର ଦ୍ୱିତୀୟ ବ୍ରାଞ୍ଚ। ଏଇଠି ପଟିଆ ସ୍ଥିତ ସେଣ୍ଟ ଜେଭିୟର୍ସ ହାଇସ୍କୁଲରେ ଆଜି ତାର ଲଞ୍ଚିଂ ହେଉଛି। ଆଉ ପ୍ଲେ ମେଥଡ଼ରେ ଆମେ ପିଲାମାନଙ୍କୁ ପାଠ ପଢ଼େଇବା ଆମର ହେଉଛି ମୂଳ ଲକ୍ଷ୍ୟ, ସୋ that କି ପିଲାଟା ପାଠ ପଢ଼ିବା ପାଇଁ ଭଲ ପାଇବ ଆଉ ସ୍କୁଲ ଆସିବା ପାଇଁ ଇଣ୍ଟରେଷ୍ଟ ନେବ। ମ୍ୟାଡ଼ାମ୍, ଦେଖିବା ଯୋଉ ଆପଣ ଯୋଉ କହୁଛନ୍ତି ସ୍କିଲ୍ ଆଉ ପ୍ଲେ ମେଥଡ଼ରେ ନେଇକି, ଇଏ ପିଲାମାନଙ୍କ ଉପରେ ଆଉ କେତେ ଇଫେକ୍ଟ ପକେଇବ ବୋଲି ଭାବୁଛନ୍ତି? ଡେଫିନେଟଲି, ବର୍ତ୍ତମାନ ଯୁଗରେ ଆକ୍ଚୁଆଲି ଆମେ ପାଠ ପଢ଼ାଟାକୁ ଯଦି ସ୍କିଲ୍, ପିଲାମାନଙ୍କୁ ଯଦି ସେତିକି ସ୍କିଲ୍ ନ ଶିଖଉଛେ, ଖାଲି ପାଠ ପଢ଼ା, ବହି ଖାତାର ପାଠ ପଢ଼ାର ଏବେ କିଛି ମୂଲ୍ୟ ନାହିଁ। ଯଦି ପିଲାଟା ସ୍କିଲଫୁଲ୍ ଅଛି ଆଉ ସ୍କିଲ୍ ବେସ୍ଡ ଲର୍ଣ୍ଣିଂ କରିଛି, ତାହେଲେ ଆମେ ସେ ପିଲାଟା ଆକ୍ଚୁଆଲି ଫ୍ୟୁଚରରେ ଯାଇକି ସକ୍ସେସ୍ ହବ। ସେଥିପାଇଁ ଆମେ ସ୍କିଲ୍ ବେସ୍ଡ ଲର୍ଣ୍ଣିଂକୁ ବେଶୀ ଏମ୍ଫାସିସ୍ ଦେଉଛୁ। ମୁଁ ହେଉଛି ଚେୟାରମ୍ୟାନ୍ ସେଣ୍ଟ ଜେଭିୟର୍ସ ପାଣ୍ଡା କପ୍ସର। ମୋ ନାଁ ହେଉଛି ଡକ୍ଟର ପ୍ରଭୁଚରଣ ମହାନ୍ତି। କ'ଣ କହିବେ ସାର୍, ନୂଆ ଗୋଟେ ଅନୁଷ୍ଠାନ ଅଛି, ତାକୁ ଲୋକ ସେଣ୍ଟ ଜେଭିୟର୍ସ ପାଣ୍ଡା କପ୍ସ ଗୋଟେ ନୂଆ ଇନିସିଏଟିଭ୍, ଯାହାର ଫାଉଣ୍ଡର ହେଉଛନ୍ତି ଇଞ୍ଜିନିୟର ସାମର୍ଥ ମହାନ୍ତି, ଜଣେ NIT product. ତାଙ୍କର କନସେପ୍ଟ ହେଲା ପିଲାମାନଙ୍କ ଭିତରେ ଗୋଟେ ନୂଆ ଇନିସିଏଟିଭ୍ ଆରମ୍ଭ କରିବା ପାଇଁ, ଯେମିତିକି ପ୍ରତ୍ୟେକ ପିଲାକୁ ଯଦି ବାଘ, ଭାଲୁ ଏବଂ ହାତୀର ଗୋଟେ ଟଏସ୍ ଦିଆଯାଏ, ତା ସାଙ୍ଗରେ ପାଣ୍ଡା ଗୋଟେ ଥାଏ, ସେମାନେ ପ୍ରିଫର କରିବେ, ପିଲାମାନେ ପାଣ୍ଡାକୁ ଆକ୍ସେପ୍ଟ କରିବେ। ସେଥି ଏମିତିଆ ଗୋଟେ ପ୍ଲେ ସ୍କୁଲ ଏଇଟା ତିଆରି ହେଇଛି, ଯାହାଫଳରେ କି ପ୍ଲେ we ମେଥଡ଼ରେ ପିଲାଙ୍କୁ ସ୍କୁଲକୁ ଆସିବା ପାଇଁ ତାଙ୍କ ଭିତରେ ଗୋଟେ କ୍ୟୁରିଓସିଟି ହବ, ଯାହାଫଳରେ କି ସେମାନେ ସବୁବେଳେ ଇଚ୍ଛା କରିବେ ସ୍କୁଲରେ ଆସିବେ ପ୍ଲେ we ମାଧ୍ୟମରେ ପାଠ ପଢ଼ିବା ପାଇଁ। ଏଇ ଯେଉଁ ଇନିସିଏଟିଭ୍ ସାମର୍ଥ ତିଆରି କରିଛି, ତାର ଯେଉଁ ଖସଡ଼ା ଡମ୍ବୁରୁ ଲର୍ଣ୍ଣିଂ ସାଙ୍ଗରେ ଟାଇଅପ୍ ହେଇଛି। ଡିଜିଟାଲ କଣ୍ଟେଣ୍ଟ ମାଧ୍ୟମରେ ପିଲାମାନଙ୍କୁ ଡିଜିଟାଲ ବୋର୍ଡ଼ ଏବଂ ଡିଫରେଣ୍ଟ ଯେଉଁ 21st century skill ଯେଉଁଟା ଅଛି, ସେଗୁଡ଼ାକୁ ପିଲାମାନଙ୍କୁ ଏଇ ଟେକ୍ନିକ୍ ମାଧ୍ୟମରେ ଶିଖାଯିବ। ଜାଭିୟର ପ୍ରୋଗ୍ରାମଟି, ତା ବିଷୟରେ? ଇଏ ଗୋଟେ ପ୍ରି ସ୍କୁଲ ପିଲା ପାଇଁ, ପ୍ରାକ୍ ବିଦ୍ୟାଳୟ ପିଲାଙ୍କ ପାଇଁ ଇଏ ଗୋଟେ ସ୍କୁଲଟେ ସେଣ୍ଟ ଜାଭିୟର୍ସ ଗ୍ରୁପ ତରଫରୁ କରାଯାଇଛି। ବଢ଼ିଆ ଇନିସିଏଟିଭ, ମତେ ଭାରି ଖୁସି ଲାଗିଲା, କାରଣ ବର୍ତ୍ତମାନ ଯୋଉ ପ୍ରକାର ସମୟ, ସେ ସମୟରୁ କ୍ୟାଚ୍ ଦେମ୍ ୟଙ୍ଗ ଯୋଉ କହୁଛନ୍ତି ଯେ ଅତ୍ୟନ୍ତ ଛୋଟ ପିଲା ବୟସରୁ ଏମାନଙ୍କୁ ଶିକ୍ଷା, ତା ସାଙ୍ଗେ ସାଙ୍ଗେ ସଚେତନତା, ତା ସାଙ୍ଗେ ସାଙ୍ଗେ ଦେଶପ୍ରେମ, ତା ସାଙ୍ଗେ ସାଙ୍ଗେ ବିଭିନ୍ନ କଥା ଶିଖାଯିବାର ଆବଶ୍ୟକତା ଅଛି। ଏ ସ୍କୁଲର ଗୋଟେ ନୂଆ ପ୍ରକାର ଘଟଣା ମୁଁ ଯାହା ଦେଖିଲି, ମାନେ ଯାହା ମନସ୍ଥ କରିଛନ୍ତି, ସେଇଟା ହେଉଛି ଛୁଆଙ୍କ ଭିତରେ ଦି ଚାରିଟା କଥା ଯୋଉଟାକି ସ୍କୁଲ ମାନଙ୍କରେ ପ୍ରାୟତଃ କରାଯାଏନି, ବା ପ୍ରି ସ୍କୁଲ ଯୋଉଗୁଡ଼ା ପ୍ରାକ୍ ବିଦ୍ୟାଳୟ, ସେଗୁଡ଼ା ପ୍ରାୟତଃ ଧ୍ୟାନ ଦିଆଯାଏନି। ତା ଭିତରୁ ଗୋଟେ ହେଉଛି ଖାଇବା ପିଇବା କଥା। ସ୍କୁଲ ମାନେ ପ୍ରାୟତଃ ବିଚାର କରନ୍ତି ନାହିଁ ଏଇ ଜାତୀୟ ସ୍କୁଲ। ପାଣ୍ଡା କପ୍ ଗୋଟେ କଥା କହିଛି ଯେ ଦେଶୀ ଖାଦ୍ୟ, ଯାହା ଆମ ମାନଙ୍କର ଧରନ୍ତୁ ଓଡ଼ିଆ ଘରର ଚଳନ ହିସାବରେ ଯାହା ଖାଦ୍ୟ, ସେଇ ଖାଦ୍ୟ ଛୁଆମାନେ କେମିତି ଖାଇବେ, ତାକୁ ଅଭିଭାବକମାନଙ୍କୁ ଏନକରେଜ କରାଯିବ। ଦ୍ୱିତୀୟ କଥା, ପରିବେଶକୁ କେମିତି ସୁରକ୍ଷିତ କରିକି ରଖିବ, ପରିବେଶ ସଚେତନତା ହବ, ସେଇଟା ଏତେ ଛୋଟ ପିଲାଙ୍କୁ ମାନେ ଶିଖେଇବାର ଗୋଟେ ବନ୍ଦୋବସ୍ତ କରିଛନ୍ତି। ଇଏ ଗୋଟେ ଭାରି ଚମତ୍କାର କଥା। ଆଉ ଗୋଟେ ବଢ଼ିଆ କଥା ମୁଁ ଦେଖିଲି ଯେ ଏଇ ବୟସରୁ ଦେଶପ୍ରେମର ଭାବନା ଛୁଆଙ୍କ ଭିତରେ କେମିତି କରିକି ପୁରେଇବାକୁ ପଡ଼େ, ଇଏ ସବୁ କଥା। ଚତୁର୍ଥ କଥା ହେଉଛି ସବୁଥିରୁ ବଡ଼ କଥା, ମତେ ଯାହା ଲାଗିଲା ଭଲ କଥା ଯାହା ଲାଗିଲା, ସେଇଟା ହେଉଛି ଯେ ବାପା ମାଆଙ୍କୁ ଈଶ୍ୱରଙ୍କ ଭଳିଆ ମାନିବାର ଆବଶ୍ୟକତା ଅଛି, ପୂଜା କରିବାର ଆବଶ୍ୟକତା ଅଛି, ସ୍ନେହ ଶ୍ରଦ୍ଧା କରିବାର ଆବଶ୍ୟକତା। ଆଜି ଯୋଉ ସନ୍ଧିକ୍ଷଣରେ ଆମେ ପହଞ୍ଚିଛେ ଆସି, ସେଠି ଆପଣମାନେ ଦେଖୁଛନ୍ତି ଯେ ଯୋଉ ବାପା ମା ଆଙ୍ଗୁଠି ଧରିକି ରାସ୍ତାରେ ଚଲେଇବା ଶିଖିଲେ, ସେ ବାପା ମାଙ୍କ ହାତ ଯେତେବେଳେ ଥରୁଛି, ସେତେବେଳେ ତାଙ୍କ ହାତକୁ ଧରିକି ତାଙ୍କୁ ଦିପାଦ ଚଲେଇବା କଥାଟି ଆମ ମୁଣ୍ଡରୁ କେମିତି ଫେଡ଼ିଗଲା। ତେଣୁ ତ ବାରମ୍ବାର ଖୋଜା ଯାଉଛି ଯେ କୋଉଠି ବୃଦ୍ଧାଶ୍ରମ ଅଛି ଆଉ କୋଉଠି କାହା ଦାୟିତ୍ୱରେ ଦେଇଦେଇକି ବାପା ମାଙ୍କୁ ଆମେ କେମିତି ମୁକ୍ତ ହେଇଛୁ। ଏ ପ୍ରକ୍ରିୟା, ଇଏ କଥା ଯଦି ଛୋଟବେଳୁ, ଏଇ ପ୍ରାକ୍ ସ୍କୁଲ ବେଳୁ ଯଦି ଛୁଆଙ୍କୁ ଆମେ ଶିଖେଇ ପାରିବା, ତାହେଲେ ବହୁତ ବଡ଼ କଥା। I wish them all the success. Panda cup ଯୋଉ କଥାଟା, ପାଣ୍ଡା ଗୋଟେ ଭାରି ଚମତ୍କାର କଥାଟା। ଇଏ ଯୋଉ ପାଣ୍ଡାକୁ ତ ଆପଣମାନେ ସମସ୍ତେ ଦେଖିଛନ୍ତି, କୁନି ପାଣ୍ଡା ଯୋଉଗୁଡ଼ାକ ଆସିବ ଏଇ ସ୍କୁଲକୁ, ମୁଁ ତାଙ୍କ ବାପା ମାଙ୍କୁ କହିବି ଯେ ଆପଣମାନେ ନିଶ୍ଚିତ ଭାବରେ ଏଇଭଳିଆ ସଂସ୍ଥା ସାଙ୍ଗରେ ଜଡ଼ିତ ରୁହନ୍ତୁ, ଯୋଉଥିରେ କି କିଛି ନୀତିଗତ କଥା ଶିଖା ହଉଛି। ଖାଲି ପାଠ ପଢ଼ାରେ ହବନି। ପ୍ରି ସ୍କୁଲ ପିଲାଙ୍କୁ ପାଠ କ'ଣ ପଢ଼ା ହବ? ଆମେ ଛୋଟବେଳେ ଆମେ ଘରେ ଏଇଗୁଡ଼ା ପଢ଼ୁଥିଲୁ ବା ଘରେ ଶିଖା ହଉଥିଲା। ନାଇଁ, ଏଇଠି ଗୋଟେ କଥା, ଏଇ ଯୋଉ ପ୍ରି ସ୍କୁଲ ବ୍ୟବସ୍ଥା ଆରମ୍ଭ ହେଇଛି, ଆପଣଙ୍କ ସମୟରେ କିମ୍ବା ଆମ ସମୟରେ ଏସବୁ ଜିନିଷ ନଥିଲା। ଏଗୁଡାକ ଆମ ଘରେ ଆମ ମା ଶିଖଉଥିଲେ, ପରିବାର ଲୋକ ଶିଖଉଥିଲେ। ଦେଖନ୍ତୁ, କହିଲେ ତ ଗୁଡ଼ାଏ କଥା ହବ ହିଁ। ପ୍ରଥମ କଥା ହଉଛି, ଆମ ବେଳେ 5 ବର୍ଷ ହେଲା ପର୍ଯ୍ୟନ୍ତ, ଯେତେବେଳେ ଆପଣଙ୍କ ବୟସ 5 ହେଉଛି, ତାପରେ ଆମେ ସ୍କୁଲକୁ ଯାଉଥିଲୁ। ତା ପୂର୍ବରୁ ଘରେ ଶିଖା ହଉଥିଲା, ପଢ଼ା ହଉଥିଲା, ଛୁଆ ଛୁଆ ଛୋଟ ଛୋଟ କଥା ସବୁ ଯାହା ଯାହା ବୁଝା ହଉଥିଲା। କାହିଁକି ହେଇପାରୁଥିଲା, ବର୍ତ୍ତମାନ କାହିଁକି ହେଇପାରୁନି? କାହିଁକି ବାପା ମା ମାନେ ଛୁଆଙ୍କ ପ୍ରତି ଯତ୍ନଶୀଳ ନ ହେଇକିରି ଏଭଳିଆ ସ୍କୁଲରେ ଛାଡୁଛନ୍ତି? ତାର ଗୋଟେ କାରଣ ଅଛି। ସେତେବେଳେ ମିଳିମିଶିକି ପରିବାର ରହୁଥିଲେ। ବାପା ଯଦି କାମକୁ ଯାଇଛନ୍ତି, ଅଫିସ ଯାଇଛନ୍ତି, କୁଆଡ଼େ ଯାଇଛନ୍ତି, ମା ଯଦି କୌଣସି କାମ କରୁଛନ୍ତି, କାକା ଖୁଡ଼ି ଅଛନ୍ତି, ପିଇସି ମାନେ ଅଛନ୍ତି, ଜେଜେମା ଜେଜେବାପା ଅଛନ୍ତି, ସିଏ କ'ଣ କରିକି ଛୁଆଙ୍କୁ ବସେଇକି ତାଙ୍କ ପଛରେ ଛୁଆଙ୍କର ସମୟ ସେଇଥିରେ ପଳେଇ ଯାଉଛି। ବର୍ତ୍ତମାନ କିଏ ଅଛି? ଏକାନ୍ନବର୍ତ୍ତୀ ପରିବାର। ଅନେକ ପରିବାର ଅଛନ୍ତି ଯେଉଁଥିରେ ବାପା ବି କାମକୁ ଯାଉଛନ୍ତି, ମା ବି କାମକୁ ଯାଉଛନ୍ତି। ଛୁଆଙ୍କୁ ସମ୍ଭାଳିବା ପାଇଁ ବର୍ତ୍ତମାନ ବହୁତ ଅସୁବିଧାଜନକ ପରିସ୍ଥିତି। ତେଣୁ ଯଦି ଇଏ ଛୁଆ ଏଇ ସମୟରେ ସ୍କୁଲକୁ ପଳେଇ ଆସିଲେ, ତାହେଲେ ବାପା ମାଙ୍କ ମୁଣ୍ଡରୁ କିଛି ସମୟ ପାଇଁ ତ ଗୋଟେ ବୋଝ ଉତୁରିଗଲା। ମୁଁ ଏହା ଭାବେ, ମୁଁ ଜାଣିନାହିଁ ଇଏ କେତେ ସତ କେତେ ମିଛ ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ତ ସିଷ୍ଟମ ସେଇଆ ହେଇଛି, ଧାରାଟି ସେଇଆ ପଡ଼ିକି ରହିଛି। ତା ଭିତରେ ଆପଣମାନଙ୍କୁ ଅଭିଭାବକମାନଙ୍କୁ ଖୋଜିବାକୁ ପଡ଼ିବ ଯେ କୋଉ ସ୍କୁଲକୁ ଛୁଆ ଗଲେ ଖାଲି ଆମେ ଦାୟିତ୍ୱ ହସ୍ତାନ୍ତର କରିକି ରହିଯାଉଛେ ନା ପ୍ରକୃତରେ ପିଲା ସେଠୁ କିଛି ଶିଖୁ ବୋଲି ଆମେ ଚାହୁଁଛେ। କାରଣ ଏଇଟା ହେଉଛି ଅତ୍ୟନ୍ତ କୋମଳ ମାଟିର ସମୟ ଛୁଆଙ୍କର, ଏକଦମ କଅଁଳିଆ ମାଟି, ଯାହା ଗଢ଼ିଦେବେ ସେୟା ଗଢ଼ି ହେଇଯିବ ଛୁଆ। ତେଣୁ ମୁଁ ନିଶ୍ଚିତ ଭାବରେ ଚାହିଁବି ଯେ ଯେଉଁ ଅଭିଭାବକମାନଙ୍କର ବିଶ୍ୱାସ ଅଛି ଏଇଭଳିଆ ସ୍କୁଲ ଉପରେ, ସେମାନେ ଆସନ୍ତୁ ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଖୋଜନ୍ତୁ। ଯଦି ଏଇଭଳିଆ କିଛି ସ୍କୁଲ ପିଲାଙ୍କୁ ନୀତିଗତ ଭାବରେ ଶିକ୍ଷା ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଆଦର କରାଯିବା କଥା ଏବଂ ଭଲ ପାଇବା କଥା। ଜୟ ଜଗନ୍ନାଥ।